ନୂଆ ବର୍ଷ ଆସିଲେ ଆମ ସମସ୍ତଙ୍କର ଗୋଟେ କଥା ମନେ ପଡ଼େ, ତାହା ହେଉଛି ଗ୍ରିଟିଂସ୍ କାର୍ଡ଼। ଯେଉଁମାନେ ବି 90 ଦଶକର ସେମାନେ ଜାଣିଥିବେ ଗ୍ରିଟିଂସ୍ କାର୍ଡ଼ର କ୍ରେଜ୍ 90 ଦଶକରେ କେତେ ଥିଲା। ଛୋଟ ମୋଟ ଯେକୌଣସି ଅକେଜନ୍ ହେଉ ବା ନୂଆ ବର୍ଷ ହେଲେ ଖାସ୍ କରିକି 50 ପଇସାଠୁ ଆରମ୍ଭ କରି 1 ଟଙ୍କା 2 ଟଙ୍କା ଏମିତିକି 5 ଟଙ୍କା 50 ଟଙ୍କା ଯାଏଁ ଆମେ ଗ୍ରିଟିଂସ୍ କାର୍ଡ଼ କିଣିକି ନିଜ ସାଙ୍ଗସାଥିଙ୍କୁ ନିଜର ଭାବନା ଲେଖିକି ଗ୍ରିଟିଂସ୍ କାର୍ଡ଼ରେ ଦେଉଥିଲେ। ତେବେ ଆମେ ଯେତେ ଡିଜିଟାଲ୍ ହେଇ ଚାଲିଲେ ସେତେ ଗ୍ରିଟିଂସ୍ କାର୍ଡ଼ର ଚାହିଦା କମି କମି ଚାଲିଲା ବୋଲି ଆମକୁ ଲାଗେ। କିନ୍ତୁ ଚାଲନ୍ତୁ ଆଜିର ଏପିସୋଡ଼ରେ ଜାଣିବା ଯେ ଏବେ ଯେତେବେଳେ କି ଆମେ ଏତେ ଅଧିକ ଡିଜିଟାଲ ଯୁଗରେ ଅଛେ, ଆଉ ହ୍ୱାଟ୍ସଆପ୍ ଟେକ୍ସଟିଂ ମେସେଜିଂ ଜରିଆରେ ଆମେ ନିଜର ଭାବର ଆଦାନ ପ୍ରଦାନ କରିପାରୁଛେ, ସେତେବେଳେ କେମିତି ରହିଛି ଗ୍ରିଟିଂସ୍ କାର୍ଡ଼ର ଚାହିଦା। ପିଙ୍କି, ଗ୍ରିଟିଂସ୍ କେବେ ଦେଇଛନ୍ତି କାହାକୁ ଆଗରୁ? ସ୍କୁଲ ଟାଇମ୍ରେ 10 ତକ ଦେଇଛୁ। ଯେତେବେଳେ ଗ୍ରିଟିଂସ୍ କିଣୁଥିଲେ ଆଗରୁ କେତେ ଟଙ୍କା ଥିଲା, କେତେ ଟଙ୍କାର ଗ୍ରିଟିଂସ୍ କିଣନ୍ତି? ଟଙ୍କାଟେ 5 ଟଙ୍କା। ଯିଏ ଭଲ ସାଙ୍ଗ ତାକୁ ଟିକେ ଦେଖିକି ଖାମ ବାଲା, ଯିଏ ଟିକେ ଯାହା ସବୁ ବେଶୀ ମିଶି ନଥିବୁ ସେମିତି, ପୁଣି ସାଙ୍ଗ ଥ୍ରୁରେ ସେ ତାକୁ ଦେବ, ସେ ଯାଇକି ତାକୁ ଦେବ, ଯେମିତି ଚିଠି ଦିଅନ୍ତି। ଏବେ କାହାକୁ ଗ୍ରିଟିଂସ୍ ଦେଇଛନ୍ତି ଏବେ ନିୟରଲି ଯୋଉ 2-3 ବର୍ଷ ବି ଏବେ ଆଉ ସେ ମଜା ତ ଆଉ ନାହିଁ ନା, ଏବେ କିଛି ନାହିଁ। ହ୍ୱାଟ୍ସଆପ୍ରେ ଖାଲି ମେସେଜ୍ କରିଦେଉଛନ୍ତି, ସେମିତି କିଛି ନାହିଁ। କିନ୍ତୁ ସେତେବେଳେ ବହୁତ ଭଲ ଥିଲା, ଏବେ ଏବେ ମୋବାଇଲ୍ ଆସିଲା ଦିନ ତ ଜମାନା ଚେଞ୍ଜ ଜମାନା ହେଇଗଲାଣି। ଏବେ ମିସ୍ କରନ୍ତି ସେ ଯେଉଁ ଯୁଗଟା ଗ୍ରିଟିଂସ୍ କାର୍ଡ଼ ଯେତେବେଳେ? ବହୁତ। ମୋ ନାଁ ଆଶିଷ ଲୋହିଆ। ମୋତେ ବି ଡିଜିଟାଲ୍ ହେଲା ପରେ, ୟା ଅନଲାଇନ୍ ହେଲା, ହ୍ୱାଟ୍ସଆପ୍ ହେଲା, ତାପରେ ବି ଗୋଟେ ଗ୍ରିଟିଂ କାର୍ଡ଼ ନିଜେ ଯାଇକି ଦେବାଟା ନୂଆ ବର୍ଷରେ ସାଙ୍ଗମାନଙ୍କୁ, ସେଇଟା ତା ସାଙ୍ଗେ ଆମେ ଡିଜିଟାଲ୍କୁ କମ୍ପେୟାର୍ କରିପାରିବାନି। ତ ଯେମିତି ଆମେ ବି ଆଜି ଅଫିସିଆଲ୍ ହେଲା, ନନ୍ ଅଫିସିଆଲ୍ ହେଲା, କଷ୍ଟମର୍ମାନଙ୍କୁ ହେଲା, ଆମେ ଗୋଟେ ନୂଆ ବର୍ଷରେ ଆଟଲିଷ୍ଟ ଗ୍ରିଟିଂ କାର୍ଡ଼ର ଚାହା ବହୁତ ହୁଏ କି ଆଟଲିଷ୍ଟ ତା ସାଙ୍ଗରେ ଗୋଟେ ଚକୋଲେଟ୍ ହେଲା, ବୁକେ ହେଲା, ସେସବୁ ଦେବା ପଡ଼େ। ତ କମ୍ପାନୀର ବହୁତ ଫୋକସ୍ ହୁଏ କି ସେମାନେ ଅଲଗା ଅଲଗା ଭେରାଇଟିର ଗ୍ରିଟିଂ କାର୍ଡ଼ କାଢ଼େ, ଆପଣଙ୍କର 25 ଟଙ୍କାରୁ ନେଇକି କମ୍ ସେ କମ୍ 300 ଟଙ୍କାର ରେଞ୍ଜର ଗ୍ରିଟିଂ କାର୍ଡ଼ ଆମର କମ୍ପାନୀ ଫୋକସ୍ କରିକି କାଢ଼େ। ତ ବହୁତ ଭେରାଇଟିର ଗ୍ରିଟିଂ କାର୍ଡ଼ କମ୍ପାନୀ ଅଲଗା ଅଲଗା 2023 ପାଇଁ ବନେଇଲେ, ଆଉ ତାକୁ ବ୍ରାଣ୍ଡିଂ କରିକି ଦିଅନ୍ତି। ତ ତା ପାଇଁ କ୍ରେଜ୍ ବହୁତ ଭଲ ଅଛି ଏ ବର୍ଷ। ଯେମିତି 2 ବର୍ଷରୁ କୋଭିଡ଼ ଥିଲା, ଏ ବର୍ଷ କୋଭିଡ଼ ନାହିଁ, ତ ଟିକେ ଫୁଟଫଲ୍ ବି ଅଛି, ୟଙ୍ଗଷ୍ଟର୍ର ଫୁଟଫଲ୍ ଅଛି, ଅଫିସିଆଲ୍ ବହୁତ ରିକ୍ୱାୟାରମେଣ୍ଟ ପଡ଼ୁଛି। ତ ତା ସାଙ୍ଗରେ ଆମେ କମ୍ପେୟାର କରିପାରିବାନି ନୂଆ ବର୍ଷ, ମତଲବ ଗୋଟେ ଗ୍ରିଟିଂ କାର୍ଡ଼ ତ ଦେବାଟା ନିହାତି ହୁଏ। ସେମିତି ଏକ୍ଜାକ୍ଟ କମ୍ପେୟାର କରିବା 90 ହିସାବରେ ଆଉ ଏବେ ହିସାବରେ, ତାପରେ ବି ସେ ସମୟ ହିସାବରେ ରିକ୍ୱାୟାରମେଣ୍ଟ କମ୍ ଥିଲା, ଏବେ କ'ଣ ରିକ୍ୱାୟାରମେଣ୍ଟ ଅଧିକା ହେଇଗଲା। ତ ଡିଜିଟାଲ୍ର ବହୁତ ଆସିଲା ପରେ ବି ଗ୍ରିଟିଂ କାର୍ଡ଼ର ମହତ୍ତ୍ୱ ଏବେ ବି ଅଛି। ଲଲାଟୁନ ପାତ୍ର, 10 ବର୍ଷ ହେଇଗଲାଣି। ଏବେ 10 ବର୍ଷରେ ଆପଣ କାର୍ଡ଼ ଆଣୁଥିଲେ ଆଗରୁ, ଏବେ କାର୍ଡ଼ ଆଉ ଦେଖିବାକୁ ମିଳୁନି ଗ୍ରିଟିଂସ୍ କାର୍ଡ଼, କାହିଁକି? ଆଜିକାଲି ତ ମୋବାଇଲ୍ରେ ସମସ୍ତେ SMS କଲେଣି, ୟୁଜ୍ କଲେଣି, ତେଣୁ ଆଜିକାଲି ଆଉ କାର୍ଡ଼ କେହି ପ୍ରିଫର୍ କରୁନାହାନ୍ତି, ଆଗ ଭଳିଆ ଆଉ ପ୍ରିଫର୍ କରୁନାହାନ୍ତି, ସେଥିପାଇଁ ଆମେ କାର୍ଡ଼ ରଖୁନୁ। ଏବେ କିଛି ମାତ୍ରାରେ କାର୍ଡ଼ ଅଛି? ହଁ, ଏବେ ବି କିଛି ଲୋକ ଚାହୁଁଛନ୍ତି, ନେଉଛନ୍ତି, କାର୍ଡ଼ ବି ନେଉଛନ୍ତି। କେତେ ଟଙ୍କାରୁ ଏବେ ଆରମ୍ଭ ହେଉଛି ଗ୍ରିଟିଂସ୍ ଆଉ କେତେ ଟଙ୍କା ଯାଏଁ? 50 ଟଙ୍କାରୁ ଷ୍ଟାର୍ଟ ହେଉଛି, 200-250 ପର୍ଯ୍ୟନ୍ତ ଅଛି। ଆଗରୁ ଯେତେବେଳେ ଆପଣ ବିକୁଥିଲେ କେତେ ଟଙ୍କାରେ ଥିଲା ସବୁ କାର୍ଡ଼, ଯେତେବେଳେ ଆମେ 10 ବର୍ଷ ତଳକୁ ଫେରିଯିବା? ସେତେବେଳେ କାର୍ଡ଼ ସେଇ 20-30 ଟଙ୍କାରୁ ଆରମ୍ଭ ହୋଇକି 100-150 ପର୍ଯ୍ୟନ୍ତ ରହୁଥିଲା, ଆଉ ବର୍ତ୍ତମାନ ସେଇଟା ଚାହିଦା ଅନୁଯାୟୀ 50 ଟଙ୍କାରୁ ଆରମ୍ଭ ହୋଇକି 500 ଟଙ୍କା ପର୍ଯ୍ୟନ୍ତ ରହୁଛି। ଲକି, ମୋବାଇଲ୍ର ଯୁଗ ହେଲାଣି ତ, ହ୍ୱାଟ୍ସଆପ୍ରେ ଚାଲିଛି ଆଉ। ଯେତେବେଳେ ନିଜେ ଗ୍ରିଟିଂସ୍ କାର୍ଡ଼ କିଣିକି ଦେଉଥିଲେ ସେତେବେଳେ କେତେ ପଇସା ଥିଲା, କେତେ ଟଙ୍କା ଥିଲା ଦେଉଥିଲେ କିଣିକି? 20-10 ଟଙ୍କା ଏଇଭଳିଆ ଆଉ ଛୋଟବେଳେ। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ TSG ଗୁରୁକୁଲ। ଏଣ୍ଡଲେସ୍ କ୍ୟାରିୟର୍, ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର। କ୍ଲାଇମ୍ବ ହାଇ, ରିଚ୍ ହାଇ, ଆଉ ଚଲେ ସ୍କୁଲ ଚଲେ। TSG ଗୁରୁକୁଲ, ଭୁବନେଶ୍ୱର।